ଶୁଭ ଲଗନେ ଆସିଥିଲେ ନବୀନ ହୋ, ଶୁଭ ଲଗନେ ଆସିଥିଲେ ନବୀନ ହୋ। ଦେଖ ରାଇଜ ଲୋକ ଏବେ ପ୍ରସନ୍ନ ହୋ, ଦେଖ ରାଇଜ ଲୋକ ଏବେ ପ୍ରସନ୍ନ ହୋ। ଶୁଭ ଲଗନେ ଆସିଥିଲେ ନବୀନ ହୋ, ଶୁଭ ଲଗନେ ଆସିଥିଲେ। ଆପଣଙ୍କ ଜନ୍ମଦିନରେ କି ଉପହାର ଆମେ ଦେଇପାରିବୁ? ଆପଣ ତ ସବୁ ଦେଇଛନ୍ତି। ଆପଣଙ୍କୁ କିଏ କ'ଣ ଦେଇପାରିବ? ମହାବାତ୍ୟାରେ ବିଧ୍ୱସ୍ତ ଏକ ଓଡ଼ିଶାରେ ଆପଣ ପାଦ ଥାପିଲେ, ରାଜ୍ୟର କମାଣ୍ଡ ଧରିଲେ। କର୍ମଚାରୀମାନେ ଦେଢ଼ ବର୍ଷ ହେଲା ଦରମା ପାଇନଥିଲେ। କି ଅବସ୍ଥାରେ ଥିଲା ଓଡ଼ିଶା! ଯାହା ଥିଲା ଦୁର୍ବଳତା, ତାକୁ କିପରି ସବଳତାରେ ପରିଣତ କରିହୁଏ, ତା ତ ଆପଣ ଶିଖାଇଲେ। ପ୍ରଥମେ ବିପର୍ଯ୍ୟୟ ପ୍ରଶମନ ମୁକାବିଲାରେ ରାଜ୍ୟକୁ ଏକ ନମ୍ବର କରାଇଲେ। ଏବେ ଯୋଉଠି ବି ଆପଦା ଆସିଲେ ଓଡ଼ିଶା ଯାଇ ଛିଡ଼ା ହେଉଛି। 2000 ମସିହାରେ 9 ଭାଗ ଜମି ଜଳସେଚିତ ଥିଲା, ଏବେ 60%। ତିନୋଟି ମେଡିକାଲ କଲେଜ ଥିଲା, ଏବେ 14। 2000 ମସିହାରେ ଚାଉଳ ମାଗୁଥିଲୁ, ଏବେ ଧାନ ଉତ୍ପାଦନରେ ଭାରତରେ ତୃତୀୟ ହେଉଛି ଓଡ଼ିଶା। ତିନୋଟି ୟୁନିଭର୍ସିଟି ଥିଲା, ଏବେ ପ୍ରାଇଭେଟକୁ ମିଶାଇ 35ଟି ୟୁନିଭର୍ସିଟି। 3000 କୋଟିର ବଜେଟ୍ ଥିଲା, ଏବେ 2.5 ଲକ୍ଷ କୋଟିର ବଜେଟ୍। ଏବେ ଦେଶରେ ଆମେ ସବୁଠାରୁ କମ୍ ଋଣ କରୁଥିବା ରାଜ୍ୟ ଓ ବେଶୀ ସୁଧ ସୁଝୁଥିବା ରାଜ୍ୟ। 2000 ମସିହାରେ ବଥଟେ ଅପରେସନ କରିବାକୁ ଲୋକଙ୍କ ପାଖରେ ପଇସା ନଥିଲା, ଏବେ ମାଗଣାରେ ଆପୋଲୋରେ ବାଇପାସ୍ ସର୍ଜରୀ। 2000 ମସିହାରେ ରାଜ୍ୟରେ ଷ୍ଟେଟ୍ ହାଇୱେ ଥିଲା 720 କିଲୋମିଟର, ଏବେ 23,002 kilometre. Biju express, lower Suktel, lower Indra, Gangadhar Meher ଜଳସେଚନ ପ୍ରକଳ୍ପ କରି ଆପଣ ଜୀବନ ଧାରଣକୁ ଉନ୍ନତ କରିଛନ୍ତି। ଜନ୍ମଦିନରେ ତ ଆଉ ଏତେ କଥା କହିହେବନି। ଖାଲି ଏତିକି କଥା କହିବୁ ଯେ ଆପଣ ଖାଲି ଦେଇଛନ୍ତି, ଏପରିକି ନିଜ କଟକ ଘରକୁ ଜାତି ଉଦ୍ଦେଶ୍ୟରେ ଦେଇ ଦେଇଛନ୍ତି। ଓଡ଼ିଶାର କୋଉ ନେତା ନିଜ ଘରକୁ ରାଜ୍ୟକୁ ଦେଇଛନ୍ତି? ଆପଣ ଯେଉଁ ଉଦାହରଣ ପେଶ କରିଛନ୍ତି, ତା ବିରଳ। କୋଉ ଶିଳ୍ପପତି କି ଧନୀକି ନୁହେଁ, ବରଂ ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆପଣ ପଠାଇଛନ୍ତି। ଓଡ଼ିଶା ପ୍ରତି ଆପଣଙ୍କର ଏ ସମର୍ପଣ ଭାବ ଏ ଜାତି ସବୁଦିନ ମନେ ରଖିବ, କାରଣ ଏ ଜାତି ଅକୃତଜ୍ଞ ନୁହେଁ। ରାଜ୍ୟ ପ୍ରତିଜ୍ଞା କରିଛି ଆପଣଙ୍କୁ ଫେରାଇବ। ଏଥର ନବୀନ 140। ହସି କହୁଛି ମାଉସୀ, ଏଥର ନବୀନ 140। ମାଟିର ପୁତ୍ର ଆମ, ମାଟିର ପୁତ୍ର ଆମ, ମାଟିର ପୁତ୍ର ଆମ, ମାଟିର ପୁତ୍ର ଆମ ନବୀନ ହୋ। ଶୁଭ ଲଗନେ ଆସିଥିଲେ ନବୀନ ହୋ, ଶୁଭ ଲଗନେ ଆସିଥିଲେ।